তুম সমস্ত এই ভিডিওক স্বাগত পূর্ব ভিডিওরে আম সংখ্যাগুড় সম্ভাব্যতা বিষয় অধ্যয়ন কলে আজি আজে লুডু গোটি অর্থাৎ ডাইস সম্বন্ধিত সম্ভাব্যতা বিষয় অধ্যয়ন করিবা। লুডু খেলারে ব্যবহার লুডু গোটি অর্থাৎ ডাইস বিষয় তুমি সমস্ত ভালভাবে জানিথিব। এঠি দেখা, অর্জুনর গোটিয়ে গোটি তাকো তা দরকার ତାହେଲେ ତୁମେ କ'ଣ ଲୁଡ଼ୁ ଗୋଟିରେ ପାଞ୍ଚ ଆସିବାର ସମ୍ଭାବ୍ୟତା କହିପାରିବ ଚାଲ ଏହି ପ୍ରଶ୍ନ ଉପରେ ଆଲୋଚନା କରିବା ତୁମେ କ'ଣ କହିପାରିବ ଯେ ଲୁଡୁ ଗୋଟି ଗଡ଼ାଇଲେ ଆମକୁ ମୋଟ୍ କେତୋଟି ସମ୍ଭାବ୍ୟ ଫଳାଫଳ ମିଳିବ ବିଲକୁଲ୍ ଠିକ୍ ଲୁଡୁ ଗୋଟି ଗଲେ ଏକରୁ ଛଅ ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ଆସିପାରେ ଏଥିପାଇଁ ସମ୍ଭାବ୍ୟ ଫଳାଫଳର ମୋଟ୍ ସଂଖ୍ୟା ଛଅ ହେବ ଯେହେତୁ ଆମକୁ ପାଞ୍ଚ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି ଏଥିପାଇଁ ଅନୁକୂଳ ଫଳାଫଳର ସଂଖ୍ୟା ହେବ ଏକ ଆସ ମିଳିଥିବା ଫଳାଫଳର ଆଧାରରେ ସମ୍ଭାବ୍ୟତା ସୂତ୍ର ଦ୍ୱାରା ପାଞ୍ଚ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଯାହା ଏକ ବିଭକ୍ତ ଛଅ ଅର୍ଥାତ୍ ଶୂନ ଦଶମିକ ଏକ ଛଅ ସାତ ଅଟେ ଏବେ କ'ଣ ତୁମେ କହିପାରିବ ଯେ ଏଥିପାଇଁ ଅନୁରୂପ ଘଟଣାଟି କ'ଣ ହେବ ଓ ଏହି ଅନୁରୂପ ଘଟଣାର ସମ୍ଭାବ୍ୟତା କେତେ ହେବ ଏହି ଅନୁରୂପ ଘଟଣାର ଅର୍ଥ ଲୁଡୁ ଗୋଟି ଗଡ଼ାଇଲେ ପାଞ୍ଚ ନ ଆସିବା ତୁମର ମନେ ଥିବ ଅନୁରୂପ ଘଟଣାର ସମ୍ଭାବ୍ୟତା ଆମେ ଏହି ସୂତ୍ର ସାହାଯ୍ୟରେ ନିରୂପଣ କରିପାରିବା ଯେଉଁଥିରୁ ପାଞ୍ଚ ନ ଆସିବା ଅଥବା ସଂଖ୍ୟା ଏକ ଦୁଇ ତିନି ଚାରି ଓ ଛଅ ଆସିବାର ସମ୍ଭାବ୍ୟତା ପାଞ୍ଚ ବିଭକ୍ତ ଛଅ ମିଳିଥାଏ ଏବେ ଯଦି ତୁମକୁ ସୁନ ଆସିବାର ସମ୍ଭାବ୍ୟତା ପଚରାଯିବ ତେବେ କ'ଣ ତୁମେ କହିପାରିବ ଭିଡ଼ିଓକୁ ବିରତ କରି ନିଜେ ଚେଷ୍ଟା କର ତୁମେ ଦେଖିପାରୁଥିବ ଯେ ଲୁଡ଼ୁ ଗୋଟିର କୌଣସି ପାର୍ଶ୍ଵରେ ମଧ୍ୟ ସୁନ ଆସେ ନାହିଁ ସେଥିପାଇଁ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ସୁନୁ ଆସିବା ଏକ ଅସମ୍ଭବ ଘଟଣା ଅଟେ ଓ ଆମେ ଜାଣିଛେ ଯେ କୌଣସି ଅସମ୍ଭବ ଘଟଣାର ସମ୍ଭାବ୍ୟତା ସର୍ବଦା ଶୂନ ହୋଇଥାଏ ଅତଏବ ଏହି ପରିସ୍ଥିତିରେ ଶୂନ ଆସିବାର ସମ୍ଭାବ୍ୟତା ମଧ୍ୟ ଶୂନ ହିଁ ହେବ ଆଜି ଆମେ ଏହି ଭିଡ଼ିଓରେ ଏକ ଲୁଡ଼ୁ ଗୋଟି ପାଇଁ ସମ୍ଭାବ୍ୟତା ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦୁଇଟି ଲୁଡ଼ୁ ଗୋଟି ପାଇଁ ସମ୍ଭାବ୍ୟତା ବିଷୟରେ ଜାଣିବା